ଜଙ୍ଗଲରେ ଲାଗିଥିବା ନିଆଁକୁ ଲିଭାଇବାକୁ ଯାଇ ଭାଲୁ ଆକ୍ରମଣରେ ଜଣେ ବନ ସୁରକ୍ଷା ସମିତି ସଦସ୍ୟ ଅତି ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ମତେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବନଖଣ୍ଡ ବହଳଦା ରେଞ୍ଜ ବାଙ୍କା ପାହାଡ଼ ନିକଟରେ ମଧ୍ୟାହ୍ନ ସମୟରେ ନିଆଁ ଲାଗିଥିବାର ଦେଖି ଆଠ ଜଣ ବନ ସୁରକ୍ଷା ସମିତି ସଦସ୍ୟ ନିଆଁ ଲିଭାଇବାକୁ ଯାଇଥିଲେ। ତେବେ ସେମାନେ ଫେରୁଥିବା ସମୟରେ ବାଘେଡ଼ି ଗ୍ରାମର ଭଞ୍ଜ ବାସ୍କେ ନାମକ ଜଣେ ଯୁବକ ଭାଲୁ ଆକ୍ରମଣର ଶିକାର ହୋଇଥିଲେ, ଯାହାକି ଯୁବକ ଜଣକ ଭାଲୁକୁ ଦେଖି ପ୍ରାଣ ବିକଳରେ ଦୌଡ଼ି ପଳାଇ ଯାଉଥିବା ସମୟରେ ତଳେ ପଡ଼ିଯାଇଥିଲେ, ଫଳରେ ଭାଲୁଟି ତାଙ୍କ ଜଙ୍ଘ ଓ ଆଣ୍ଠୁକୁ କାମୁଡ଼ି ରକ୍ତାକ୍ତ କରି ଛାଡ଼ି ପଳାଇଥିଲା। ପରେ ତାଙ୍କୁ ଉଦ୍ଧାର କରାଯାଇ ବହଳଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ପୁଣି ତାଙ୍କୁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନାଁଟା କ'ଣ? ଭଞ୍ଜ ମାସ୍କେ। କ'ଣ ହେଇଛି ତୁମର? ଭାଲୁ କାମୁଡ଼ିଛି। କେତେବେଳେ କାମ, କେଉଁଠି କାମୁଡ଼ିଲା? ଜଙ୍ଗଲରେ। କେଉଁ ଜଙ୍ଗଲଟାରେ? ବାଙ୍କା ପାହାଡ଼ରେ। ସେ କେଉଁ ରେଞ୍ଜ ଯାଉଛି? ସେଟା ଭଣ୍ଡା ରେଞ୍ଜ। କ'ଣ ପାଇଁ ଯାଇଥିଲ? ନିଆଁ ଲିଭାଇ ପାଇଁ ଯାଇଛୁ। କ'ଣ ହେଲା ସେଠି? ଆମେ ଫେରିବା ସମୟ କେତେଜଣ ଯାଇଥିଲ? କେତେ ଜଣ ଯାଇଥିଲେ? ଆଠ ଦଶ ଜଣ ଭିତରେ ଯାଇଥିଲୁ। ଫେରିଲା ବେଳେ ସମୟରେ ଭଲ ସହିତ ଭେଟଘାଟ ହେଲେ, ସେ ଦୌଡ଼ିକି ଆସିଲା। ଆମର ସାଙ୍ଗସାଥି ପିଲା ସମସ୍ତେ ଦୌଡ଼ିଲେ, ମୁଁ ବି ଦୌଡ଼ିଥିଲି, କିନ୍ତୁ ମୁଁ ପଡ଼ିଗଲି ବୋଲି ସେ ଗୋଡ଼ରେ କାମୁଡ଼ିଲା, ଯେମିତି କାମୁଡ଼ିଥିଲା ସେମିତି ପଳେଇଲା। ସେ ତମକୁ ଆସିଲ କେମିତି? ସେଇ ସାଙ୍ଗସାଥି ପିଲାମାନେ ଆମକୁ ଓହ୍ଲେଇଲା, ଆସି ପହଞ୍ଚି ପୁରା ମୋତେ କେମିତି ଘଟଣା ହେଇଗଲା, ସମସ୍ତେ ଆସିଲେ ସେ ତ ପଳେଇଲା, ତ ସେମାନେ ଓହ୍ଲେଇଲେ ମୋତେ। ଓହ୍ଲେଇ ଆସିଲ କେଉଁଠି? ପହଡ଼ଦା। ତାପରେ ଏଠି ରାଇରଙ୍ଗପୁର ଆଜ୍ଞା ଫରେଷ୍ଟ ବାଲା ଆସିଥିଲେ? ଆସିଥିଲେ କାଲି। ଦେଖାଚାହା କରୁଛନ୍ତି ତ? ହଁ, ଦେଖିକି ଯାଇଛନ୍ତି। ଆଉ କିଛି ଅସୁବିଧା ନାହିଁ ତ? ଆଉ ଅସୁବିଧା ତ ଆଜ୍ଞା ତ ଭଲ କେମିତି ହେବ ସେଇଟା ନାହିଁ ଅସୁବିଧା। ଆଉ ମୁଁ ଚାହେଁ ସାର୍ ସରକାର ତରଫରୁ କିଛି କିଛି ଫେସିଲିଟି ଯାହା ଏବେ ଅଛି ଯଦି ମିଳେ ତ ବହୁତ ଭଲ କଥା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ।